ଆଜି ହେଲା 1 ମେ 2025। ଆଜି ଯେହେତୁ ଲେବର ଡେ, ଆଜି ଆମ ଅଫିସ୍ ଛୁଟି। ଆମ ଲେବରମାନଙ୍କର ତ ଗୋଟେ ଦିନ ହିଁ ଛୁଟି ମିଳେ ବର୍ଷକରେ, ଯେଉଁଟାକି ଆମ ପାଇଁ ଡେଡିକେଟେଡ଼ ପୁରା। ସେଇଥିପାଇଁ ଆଜି ଟିକେ ଲେବର ଟିକେ ରିଲାକ୍ସ କରିବ। ସକାଳ 9ଟା ବାଜିଲାଣି, ଆମେ ବାହାରୁଛୁ ଯିବା ବାହାରୁ ଟିକେ ବ୍ରେକଫାଷ୍ଟ ଖାଇବା, ଟିକେ ବୁଲାବୁଲି କରିବା, ଟିକେ ରିଲାକ୍ସ କରିବା, ତାପରେ ଆସିବା। ଆମେ ଏବେ ଯାଉଛୁ ଇଡ଼ଲି ଆଉ ନାଇଁ ତ ଦୋସା ଖାଇବା ପାଇଁ। ଆଉ ଯିବା ଦେଖିବା କ'ଣ ଅଛି। ଆଜି ତ ଲେବର ଡେ, ଆଉ ଏଠି ବହୁତ ଜୋରେ ଖରା ହେଲାଣି। ଆପାର୍ଟମେଣ୍ଟ ଗୁଡ଼ାକ ସବୁ ଲୋକ କେହି ବେଶୀ ବାହାରୁ ନାହାନ୍ତି। ସବୁ ଆକ୍ଚୁଆଲି ବେଙ୍ଗଲରେ ଦେଖିବେ ସବୁ ଲେଡ଼ିଜ୍ ଗୁଡ଼ାକ ସବୁ ବହୁତ ମାନେ କାମ କରନ୍ତି। ଆମ ଓଡ଼ିଶାରେ କ'ଣ ଆମର ବେଶୀ ପ୍ରିଫର୍ କି ବାହାରକୁ ନର୍ମାଲ୍ ପୁଅ ପିଲାମାନେ ହିଁ କାମକୁ ଯାଆନ୍ତି, କିନ୍ତୁ ଏଠି ୱେଷ୍ଟବେଙ୍ଗଲରେ ଦେଖିବେ ଯେକୌଣସି ଦୋକାନ ଦେଖିବେ, ବଜାର ଦେଖିବେ, ପ୍ରାୟତଃ ହିଁ ବେଶୀ ଲେଡ଼ିଜ୍ ମାନେ ହିଁ ଥାଆନ୍ତି। ଭଲ, ସେମାନେ ପୁରା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ଆଉ ବର୍ଷା କାଲି ଏଠି ବହୁତ ଜୋର ହେଇଥିଲା, ସେଥିପାଇଁ ରୋଡ଼ ଗୁଡ଼ାକ ପୁରା କ୍ଲିନ୍ କ୍ଲିନ୍ କ୍ଲିନ୍। ଆଉ ଗଛ ଗୁଡ଼ାକ ବି ସବୁ ବଢ଼ିଆ ଦେଖାଯାଉଛି, ପୁରା ଗ୍ରିନାରୀ ଗ୍ରିନାରୀ। ଆଉ ତମେ ଆଜି କ'ଣ ଖାଇବ, ଇଡ଼ଲି ନା ଦୋସା? ଦେଖିବା ଯାହା ଗୋଟେ ମିଳିବ, ଦୋସା ନହେଲେ ଇଡ଼ଲି। ତେଲ ଜିନିଷ ତ ଖାଇବାର ନାହିଁ। ହଁ, ତେଲ ଜିନିଷ ସକାଳୁ କେବେ ବି ଖାଇବେନି, ବହୁତ ଗ୍ୟାସ୍ ବି କରାଏ ଆଉ ଦେହ ପାଇଁ ବି ଖରାପ। ଆମେ ସେଥିପାଇଁ ବହୁତ ଆଭଏଡ଼ କରୁ ଅଏଲି ଜିନିଷକୁ। ଆଉ ଘରେ ତ ସବୁବେଳେ ବନେ ବ୍ରେକଫାଷ୍ଟ, ହେଲେ ଆଜି ଟିକେ ଇଚ୍ଛା ହେଲା ବାହାରୁ ଖାଇବାକୁ, ଯାଉଛୁ ଖାଇବା ଟିକେ। ଆଉ ଆକ୍ଚୁଆଲି ଆମେ ଯେଉଁଠିକି ଯାଉଛୁ ସିଏ ହେଉଛନ୍ତି ବାଲେଶ୍ୱର ନା ତାଙ୍କ ଘର, ତାଙ୍କ ଘର ବାଲେଶ୍ୱର। ଆଉ ସିଏ ମୋ ହଜବେଣ୍ଡ ଯେହେତୁ ଏଇଠି ବହୁତ ଦିନ ହେଲାଣି ଅଛନ୍ତି କୋଲକାତାରେ, ତ ସେ ପୁରା ଚିହ୍ନା। ଆଉ ଦେଖିବେ ଆମକୁ ଦେଖିଲା ପରେ କ'ଣ କହିବେ, ଏତେ ଦିନ ପରେ କାହିଁ ଆସିଲ? ଆମେ ଯେହେତୁ ଗାଁକୁ ପଳେଇଥିଲୁ ଆଉ ଯିବାର ନଥିଲା, 10-15 ଦିନ ହେଲାଣି, କହିବେ କି କୁଆଡ଼େ ଯାଇଥିଲ, ଗାଁକୁ ଯାଇଥିଲ କି ନାହିଁ, ଏମିତି ପଚାରିବେ। ଆଉ ଦେଖିବା ତାଙ୍କ ପାଖକୁ ଯିବା। ସେ ଆକ୍ଚୁଆଲି ବହୁତ ଭଲ ପାଆନ୍ତି ଆମମାନଙ୍କୁ, ସବୁବେଳେ ପ୍ରାୟ କହିବେ କି ତୁମେ ଆସିକି ବାହାରେ ଆଉ ଖାଉନ, ଘରେ ଖାଉଛ। ଆଉ ଆମେ ତ ଆକ୍ଚୁଆଲି ନର୍ମାଲ୍ ୱିକେଣ୍ଡରେ ହିଁ ଆସୁ, ରବିବାର ହିଁ ଆସୁ, ଦୋସା ଖାଉ, ଭଲ ଲାଗେ ଆମକୁ ଟିକେ। ଆଉ ଆଜି ଯିବା ଦେଖିବା କ'ଣ ଏଇଠି ଅଛି। ଦୋସା ତ ଖାଇବାର ନାହିଁ, ଏ ଇଡ଼ଲି ଖାଇବୁ। ଆଉ ଆଉ ଏଠି ଗୋଟେ ଜିନିଷ, ଆମର ଓଡ଼ିଶାରେ ଯେମିତି ଇଡ଼ଲି ଘୁଗୁନି ଏସବୁ ଜିନିଷ ଦିଅନ୍ତି, ସେସବୁ ଜିନିଷ ଏଇଠି ନାହିଁ, ସେଇଟାକୁ ମିସ୍ କରୁଛୁ। କେବେ ବି ଏମର୍ଜେନ୍ସିରେ ଘରେ କିଛି ନ ବନେଇ ପାରିଲେ ଇଚ୍ଛା ହୁଏ ଖାଇବାକୁ, ବଟ୍ ଏଠି ନଥାଏ ଇଡ଼ଲି ଘୁଗୁନି, ନିଜେ ହିଁ ବନେଇକି ଖାଇବାକୁ ପଡ଼େ। ଆଉ ଦେଖିବା ଏଇ ଇଡ଼ଲି ହିଁ ଖାଇବା। ଆଉ ଏଇଠି ଆସି ଆମେ ପହଞ୍ଚିଗଲୁ ତାଙ୍କ ଦୋକାନ ପାଖରେ। ଆଉ ଆଜ୍ଞା ଆଜ୍ଞା, ରେକର୍ଡ କର। ତମେ ନିଅ ଏଥରକ, କୁହ। କ'ଣ କୁହ ଭାଇନା, ଧର। ଏ ସାର୍, ପାଣି ପିଉନି ସାର୍ ସକାଳୁ। ଧରି ପାଖକୁ ଟିକେ ଯାଅ। ସକାଳ ବ୍ରେକଫାଷ୍ଟ ହେଇନି, ଏଇ ସକାଳୁ ପାଣି ଟିକେ ପିଉଛି। ଆଉଥରେ ଶୁଣାଗଲାନି, କ'ଣ କ'ଣ? ସକାଳୁ ବ୍ରେକଫାଷ୍ଟ କରିପାରିନି, ବର୍ତ୍ତମାନ ଏଇ ହ୍ୱାଇଟ୍ ପାଣି ପିଉଛି, ପରେ ନାଲି ପାଣି ପିଇବି। ସେ କୁଆଡ଼େ ଗଲେ? ଏ ଆମର ତପନ ଭାଇ କ'ଣ କହିବେ? ବହୁତ ବିଜି ଦୋସା ବନେଇବାରେ। କ'ଣ କହିବ କୁହ, କ'ଣ କରୁଛ? ଆଁ? দুটো মশলা, একটা প্লেন। ସେ କାମରେ ବହୁତ ବିଜି। প্লেন প্লেনটা এখানে খেয়ে নিচ্ছে, ଛାଡ଼। ଇଏ ପୁଣି କ'ଣ ଖେଳ ଖେଳିବ ତାକୁ? ହଁ। ନା, ଆମକୁ ଇଡ଼ଲି ଦେବେ। ଘର ପାଇଁ ଆମର ଟିକେ କିଛି ଫଳ ନେବା ପାଇଁ ଆସିଥିଲୁ ଏଠି ମାର୍କେଟକୁ। ଆଉ ଏଠି ଦେଖୁଛୁ କ'ଣ କ'ଣ ସବୁ ଅଛି। ତରଭୁଜ, ଭଣ୍ଡା, ଏଇଟା ଅଛି ମୌସୁମ୍ବି, ମୌସୁମ୍ବି ଅଛି ଏଇଟା। ଆଉ ଚେରି ବି ଅଛି ଏଠି, ଚେରି ଆଉ ଆପଲ୍, ଦେନ୍ ଗ୍ରେପ୍ସ। এই ম্যাঙ্গোটা কেতে কত দাম আছে? 1 130। ଓକେ, 130 ଅଛି। ଆପଣମାନଙ୍କ ଆଡ଼େ ଏ ଅଛି ମ୍ୟାଙ୍ଗୋ କେତେ? କହିବେ ଟିକେ କମେଣ୍ଟ କରିକି। ଏଇଟା କେଉଁ ବାନାନା ଅଛି? ବୁନୁ, ଏଇଟା କେଉଁ ବାନାନା? ଏଇଟା ଦେଶୀ? ये कौन सा बनाना है? ସିଙ୍ଗାପୁରୀ। ଆମେ ଏଇଟା ଆପଲ୍ ନେଉଛୁ। कुछ खा जाओ, भूख लग रहा है। ଏଠି ଫଳ ସବୁ ଟିକେ କିଣାକିଣି ସାରିକି ଯିବୁ ଟିକେ କାକୁଙ୍କ ପାଖକୁ ସୁଗାର କେନ୍ ଜୁସ୍, ଆଖୁ ରସ ପିଇବାକୁ। ଆଉ ଆଖୁ ରସ ପିଇ ସାରିକି ଟିକେ ମାର୍କେଟ ବି ଯିବାର ଅଛି, କାମ ଅଛି ଟିକେ। ଆଉ ଦେଖିବା କ'ଣ ହେଉଛି, ଆଉ ଯାଇକି ଦେଖିବା ମାର୍କେଟରେ କ'ଣ ଜିନିଷ ଅଛି। ଟିକେ ଜିନିଷ ପତ୍ର ନେବାର ବି ଅଛି। ଇଏ ତ ଏଇଠି କିଣୁଛନ୍ତି ଆପଲ୍। ଯାଇକି ଦେଖିବା ଆଉ ମାର୍କେଟକୁ ଆଉ। କ'ଣ ଟାୟାର? ଆଜି ଯିବା, ଆଣିବା ଗୋଟେ, ଦେଖିବା ଟିକେ, ଦେଖିଦେଇ ଆସିବା। ଦେଖ ରିଲାକ୍ସ। ଏବେ ଆମେ ଯାଉଛୁ ଏଇଠି ଟିକେ ଆଖୁ ରସ ପିଇବୁ ବୋଲି। ଏଇଠି ଛକ ଛକରେ ସବୁ ଆମ୍ବ ପୁରା ବିକା ଚାଲିଛି। ଆମ୍ବ କେଜି ଏଠି ମିନିମମ୍ଟା 100 ନେଉଛନ୍ତି। ଆଉ କିଛି ଦିନ ଗଲେ ଆସିଯିବ 40-50 ଟଙ୍କାରେ। ଏବେ ତ ଟିକେ ରେଟ୍ ରହିବ ଆଉ, ଖରାଦିନ ଯେହେତୁ। ଆଉ ସାବିତ୍ରୀ, ରଜ ସାବିତ୍ରୀ ଟାଇମ୍ରେ ଟିକେ ରେଟ୍ କମିବ। ଏବେ ତ ରେଟ୍ ରହିବ ସେମିତି। ଗଛଗୁଡ଼ାରେ ସବୁ ଫୁଲ ଧରିଛି, ବଢ଼ିଆ ଦେଖାଯାଉଛି। ଏଇ କାକୁ ଆଜି ଅଛନ୍ତି। କାକୁ, କାକୁଙ୍କ ଜାଗା ସେଠୁ କ'ଣ ଏଠିକି ପଳେଇ ଯାଇଛନ୍ତି? काकू, आप परसों नहीं थे? आप परसों नहीं थे? आपके बेटे की कोई शायद थे, आए थे हम पीने के लिए। ହଁ, ଦୌଡ଼ ଦାଦା। କାକୁ ବୁଝିପାରୁନାହାନ୍ତି ହିନ୍ଦୀ ବୋଧେ ଆଉ। কাকু, আপনি ছিল না কালকে না পরশু? আচ্ছা, ওরা কি আপনার ছেলে নাকি? ହଁ, ଏଠି ପୁରା ଝଗଡ଼ା ଷ୍ଟାର୍ଟ ହେଇଗଲା। ଏଠି ଷ୍ଟାର୍ଟ ହେଲା କାକୁଙ୍କର ଆଖୁ ରସ ମେସିନ୍। ଏପଟେ ଆଖୁ ପଶିଲା, ଏପଟେ ପୁରା ଚାଲିଛି, ଜୁସ୍ ବାହାରୁଛି। କିନ୍ତୁ ଗୋଟେ କଥା କି ୟାଙ୍କର ଆଖୁ ରସଟା ପୁରା ପିଓର। କିଛି ଏକ୍ସଟ୍ରା ପାଣି, ଆଇସ୍ କିମ୍ବା ବିଟ୍ ଲୁଣ ଆଡ଼ୁ ସାଡ଼ୁ ମିଶେଇକି ଯେଉଁ ଜୁସ୍ ଖରାପ କରିଦିଅନ୍ତି, ସେଇଟା ସେମିତି କିଛି ନାହିଁ। ପୁରା ପିଓର ଆଖୁ ରସ, ଯେଉଁଟା ଆଖୁରେ ଅଛି ସେଇଟା ହିଁ ଜଷ୍ଟ ବାହାରୁଛି ଫିଲ୍ଟର ହେଇକି। ତ ବହୁତ ହେଲ୍ଦି, ବହୁତ ଭଲ ଲାଗେ। ନର୍ମାଲ ସବୁ ଜାଗାରେ କ'ଣ ଥାଏ ନା କି ପାଣି ବି ମିଶାଇ ଦିଅନ୍ତି ସେମାନେ, କିନ୍ତୁ କାକୁଙ୍କର ବହୁତ ପୁରା ପିଓର। ଯାହା ବି ଆଖୁରୁ ରସ ବାହାରେ, ସେଇଟା ହିଁ ଦିଅନ୍ତି। ଭଲ ଲାଗେ। 20 ଟଙ୍କାରେ ତ ୟାଠାରୁ ଭଲ ଆଉ ଏଠି କେଉଁଠି ମିଳିବନି, ଏଇଟା ତ ଆମେ ଫର୍ ଏଠି ସିଓର। ବହୁତ ଜାଗାରେ ଟ୍ରାଏ ବି କରିଛୁ, ସେତେ ଖାସ୍ ଲାଗେନି। ବଟ୍ ଏଇଠି ହିଁ ଭଲ ଲାଗେ ବୋଲି ଆମେ ସବୁବେଳେ ଏଇଠିକି ହିଁ ଆସୁ ପିଇବାକୁ। ଆଜି ୱେଦର ବି ସେମିତି ଦେଖିଲେ ଟିକେ ନର୍ମାଲ ଅଛି। ସେତେ ବର୍ଷା ନାହିଁ କି ଖରା ବି ନାହିଁ, 50-50 ହେଇକି ଅଛି। ଟିକେ ବାଦଲ ବାଦଲ ଅଛି, କ୍ଲାଉଡ଼ି ଅଛି ୱେଦର, ମାନେ ବହୁତ ଭଲ, ବୁଲାବୁଲି ପାଇଁ ବଢ଼ିଆ। ଆଉ ଇଏ ହେଲା ଆମର ଆଇକନିକ୍ ୟେଲୋ ଟ୍ୟାକ୍ସି କୋଲକାତାର। ଏଟାକୁ ଦେଖିଲେ ଜାଣିପାରିବେ କି ଲୋକ କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ତ ଚାଲିଛି ଏବେ ୟେଲୋ ଟ୍ୟାକ୍ସି। ଶୁଣା ଯାଉଥିଲା କ'ଣ ଏଇଟା ବ୍ୟାନ୍ ହେଇଯିବ ବୋଲି, ନଏଜ୍ ପଲ୍ୟୁସନ୍ ଆଉ ତା'ର ଇଞ୍ଜିନ୍ ପଲ୍ୟୁସନ୍ ବହୁତ କରୁଛି। ତ ସେଇଥିପାଇଁ କହୁଥିଲେ କ'ଣ ବ୍ୟାନ୍ ହେଇଯିବ, କିନ୍ତୁ ଏବେ ଯାଏ ତ ଚାଲିଛି। ଦେଖାଯାଉ କେବେ ବ୍ୟାନ୍ ହେଉଛି, କ'ଣ ହେଉଛି। ଆଉ ତମେ ଏଇଠି କୋଲକାତାରେ ରହିଲଣି କେତେ ବର୍ଷ ହେଲା? ମୁଁ 5 ବର୍ଷ ହେଲାଣି ରହିଲାଣି। 5 ବର୍ଷରେ କ'ଣ କିଛି ଚେଞ୍ଜେସ୍ କି କିଛି ନ୍ୟୁ ଏକ୍ସପିରିଏନ୍ସ? ଚେଞ୍ଜେସ୍ ତ ବହୁତ କିଛି ନିଆଣ, ଚେଞ୍ଜେସ୍ ତ ବହୁତ କିଛି ହେଇଛି। ଯେମିତିକି କୋଭିଡ଼ ପୂର୍ବରୁ ଏଠି ଘର ଭଡ଼ା ବହୁତ କମ୍ ଥିଲା ଆଉ କୋଭିଡ଼ ପରେ ପରେ ଏଠି ଘର ଭଡ଼ା ବହୁତ ବଢ଼ିଯାଇଛି। ଆଉ ଆମେ ଘର ଭଡ଼ା ରେଣ୍ଟ ଦେଇ ଦେଇ ଆମର ପୁରା ହାଲତ ଖରାପ। ଯେଉଁଟା 10,000 ଥିଲା, ଏଇଟା ଏବେ 15,000, ଆଉ ଯେଉଁଟା 15,000, ଏଇଟା ଏବେ 25,000। ଆଚ୍ଛା, ରେଟ୍ ସବୁ ବଢ଼ିଯାଇଛି ନାଇଁ? ଖାଇବା ପିଇବା ଜିନିଷ ରେଟ୍ ବଢ଼ିଯାଇଛି। ଆଉ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଟିକେ ଡେଭଲପ୍ ହେଇଛି, ଟିକେ ନୁହଁ, ବହୁତ ହେଇଛି। ସବୁଆଡ଼େ ଫ୍ଲାଟ୍, ଆପାର୍ଟମେଣ୍ଟ, ସପିଂ ମଲ୍ ଏସବୁ ହେଇଛି। ଆଉ ବାକି ସେମିତି କିଛି ଖାସ୍ ବଢ଼ିନି। ଆଚ୍ଛା, ତମକୁ ଏଇଠି ଭଲ ଲାଗୁଛି ନା କି ଆମ ଭୁବନେଶ୍ୱର? କମ୍ପେୟାର କଲେ ସବୁ ସିଟିର ନିଜ ନିଜର ସ୍ପେଶାଲିଟି ଅଛି। ତ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ସେଠି ଆମର ବହୁତ ଭଲ, ମାନେ ପ୍ରପରଲି ଡିଜାଇନ୍ ହେଇଛି। ଆଉ ଏଠି ବି କିଛି ଏହାର ସ୍ପେଶାଲିଟି ଅଛି। যেখানে জন্মেছো সেটা সবসময় ভালো লাগবেই, তাই না? ହଁ। নিজের জন্মস্থান সবসময় আছে, সে যত ভালোই জায়গায় তুমি আছো। ତ ভুবনেশ্বরে ভুবনেশ্বর সবসময় ভালো লাগে। ସିଟି ବହୁତ ବଡ଼। তাই না? ତ আমি যেখানে জন্মেছি সেখানে আমার সবসময় বেশি ভালো লাগে, যতই ভালো জায়গা। ଆଉ ଏଠି ବହୁତ ସାରା ବ୍ରିଟିଶ ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି। ସେଇଟା ବି ଆମେ ବହୁତ କିଛି ନେକ୍ସଟ ଟ୍ରିପ୍ ସେଠି କଲେ ଭଲ ହେବ, I think. History ସହ କନେକ୍ଟେଡ୍ ହେଇପାରେ ସେଇଟା, ଯେଉଁଟାକି ସେଠି ନାହିଁ। ସବୁ ସିଟିର ନିଜ ନିଜର ସ୍ପେଶାଲିଟି ଅଛି। ଓକେ, ଠିକ୍ ଅଛି ଦେନ୍, thank you. ଆମେ ଏବେ ଯାଉଛୁ, ମାର୍କେଟ ଯାଉଛୁ ଆଉ ଦେଖିବା ସବୁ ଗ୍ରିନେରୀ ଗୁଡ଼ାକ ସବୁ କେମିତି କେମିତି ହେଇଛି ସବୁ। ଦେଖନ୍ତୁ, ଗଛ ଗୁଡ଼ାକ ସବୁ ବଢ଼ିଆ ସୁନ୍ଦର ଦେଖାହେଉଛି ପୁରା। ଏଇଟା ବୋଧେ କୃଷ୍ଣଚୂଡ଼ା ଗଛ କି କ'ଣ? କୃଷ୍ଣଚୂଡ଼ା। ମୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ। ଭଲ ଲାଗେନି ଆମ ଛୁଆବେଳ ଗୀତ ଏଇଟା? ଏଇଟା ତମର ୟଙ୍ଗ ଟାଇମ୍ର ଗୀତ ହେଇଥିବ। ଆଉ ବଙ୍ଗାଳୀମାନଙ୍କର ତ ସବୁଦିନ ଖାଲି ମାଛ ଭାତ, ଆଉ ଯେଉଁଠି ଦେଖିବ ଖାଲି ତାଙ୍କର ମାଛ ଡେଲି ରୋଷେଇ ହେଉଥିବ, ମଛଲି ଭାତ। ହଉ, ଯିବା ଟିକେ ମାର୍କେଟକୁ ଏବେ ଡିଜେର। ହଁ। ସେଇଠି ଆଇଫୋନ୍ର 4K ସହିତ ଇଏ ବରାବର କରିଦେଉଛି। କେମିତି କରୁଛି? ତାମାନେ ଏମାନେ ଆଲଗୋରିଦମରେ କିଛି କରୁଛନ୍ତି, ରାଇଟ୍? ହାଇ ଲେଭେଲ୍। ସେୟା ହେଲା ଫରକ। ଓପୋର 4K ଯାହା, ଆଇଫୋନ୍ର 720 ସେୟା। ବୁଝିପାରୁଛ କି ନାହିଁ? ହଁ। ଆଇଫୋନ୍ର 4K ଯାହା, ଡିଜେଆର 1080 ସେୟା। ଏହା ହେଲା, ଯେତେ ଭଲ କ୍ୱାଲିଟି କ୍ୟାମେରା, ସେତେ ତାଙ୍କ ଆଲଗୋରିଦମ୍ ତାଗଡ଼ା। ଆଉ ଗୋଟେ କଥା, ଆମର ଗୋପ୍ରୋ କେମିତି କ'ଣ? କ'ଣ? ଗୋପ୍ରୋ। ଗୋପ୍ରୋ ସବୁଠୁ ଏବେ ଆମେ ଆସି ଏଠି ପହଞ୍ଚି ଯାଇଛୁ ଗୋଟେ ଫର୍ଣ୍ଣିଚର ଦୋକାନରେ। ଆକ୍ଚୁଆଲି ଆମର ଗଡ଼ରେଜ୍ ନେବାର ଅଛି। ଆଉ ଏଠି ଆମେ ଯେହେତୁ ନ୍ୟୁ ସିଫ୍ଟ ହେଇଛୁ, ଗଡ଼ରେଜ୍ ନଥିଲା। ଏବେ ଗଡ଼ରେଜ୍ ନେବୁ, ଦେଖିବା। ଆକ୍ଚୁଆଲି ଭାବୁଥିଲୁ ଅନଲାଇନ୍ ଆଣିବୁ, ବଟ୍ ଅନଲାଇନ୍ରେ କିଛି ସେମିତି ଖାସ୍ ନାହିଁ ଆଉ ରେଟ୍ ବହୁତ ଅଛି। ତ ଆକର୍ଡ଼ିଂ ଟୁ ଅଫଲାଇନ୍ ଆମେ ଚାହୁଁଛୁ କି ଦେଖିବା ଟିକେ ଏଠି କ'ଣ କେମିତି ପ୍ରାଇସ୍ ରହୁଛି। ଆଉ ଯଦି ଆମକୁ ବଜେଟ୍ ଫ୍ରେଣ୍ଡଲି ହେଲା ଅନଲାଇନ୍ ଅପେକ୍ଷା, ଦେନ୍ ଆମେ ଏଇଟାକୁ ପ୍ରିଫର୍ କରିବୁ, ନେବୁ। ଦେଖିବା କ'ଣ କେମିତି ଅଛି ତାଙ୍କର। ଏଇଠି ସବୁ ଦେଖନ୍ତୁ, ଏଠି ଭଗବାନଙ୍କୁ ରଖିବା ପାଇଁ ଏଇଟା, ଆଉ ଭଲ ଭଲ ସବୁ ଜିନିଷ ଅଛି। ଦେଖିବା ଆଉ କ'ଣ କେମିତି ଅଛି ଆଉ।